ହେଲେ ସାଙ୍ଗମାନେ ଜୁହାର ଯେ ଆମ ସମଲେ ଯେ ସେଠାରେ ଆମ ରାଧି ରାଧି ମୁଇଁ ରିନା ଯାଦବ ସ୍ୱାଗତ କରିଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବି, ସେୟାର କରିବି, ଯେନ୍ମାନେ ନୂଆ ଅଛନ୍ ବୋଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲିବେ। ଆଉ ରାତିରୁ 10 ବାଜିଲାନ, ଆଉ ଆମେ କେନ୍କି ଯାଉଛୁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ମୁଇଁ ସରପ୍ରାଇଜ୍ ରଖିଛି ଆପଣମାନଙ୍କ ଲାଗି, ମୁଇଁ କେନ୍କି ଯାଉଛେଁ ଯେ ଚାଲୁନ୍ ଫେର୍ ଜିମା। ଆଉ ଟାଇମ୍ କିନି 10 ବୋଲଛେ, ମୁଇଁ ଦେଖୁନ୍ 10:30 ହେଇଯାଉଛେନ, ଆଉ ଚାଲୁନ୍ ଫେର୍ ଜିମା। ରାତି 10:30 ବାଜିଥିଲା ଆରୁ ଆମେ ବାହାରିଲୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କେନ୍କେ ଆମେ ଯାଉଛୁଁ କାଣା ଯିମି ଆପଣମାନଙ୍କୁ ଭିଡ଼ିଓରେ ସବୁ ଦେଖଉଛେ। ଆଉ ଆଗ୍କେ ବି ଆସ୍ବା ଭିଡ଼ିଓମାନେ ଦେଖିବେ, ବଢ଼ିଆ ବଢ଼ିଆ ଭିଡ଼ିଓମାନେ ଆସ୍ବା। ଆମେ ଯେନ୍ ଯେନ୍କେ ବି ଯାଇଛୁଁ, ଆଉ ଛୁଟିରେ ଏଇଟା କିନି ଆମେ ଗଲୁ, ଏଇଟା ବଲାଙ୍ଗୀର ଯାଉଛୁଁ ଦେଖୁନ୍। ରାତି ତ 12 ଆଉ କିନି 15 ମିନିଟ୍ ଥିସି, ଆଉ ବଲାଙ୍ଗୀର ଆମେ ପହଞ୍ଚିସୁଁ। ତ ସେନ୍କେ ଗଲା ପରେ ମୁଇଁ ଦେଖୁଛେଁ ଆମେ ବସ୍ରେ ଯିମୁ କି ଟ୍ରେନ୍ରେ ଯିମୁ କାଁଥି ଯିମୁ ଯେ ଆପଣମାନେ ଭିଡ଼ିଓ ଦେଖୁନ୍ ଜାଣିପାରିବେ। ଆଉ ବଲାଙ୍ଗୀର ଇଟା କିନି ଆମେ ପହଞ୍ଚି ଆସିଥିଲୁ ନ ଦେଖୁନ୍। ଆଉ ଯେନ୍ ଦିନ କିନି ବୈଲଯାତ୍ରା ଥିଲା, ରାତିରେ ବୈଲଯାତ୍ରା ଥିଲା, ଆଉ ସକାଳେ ଆମେ ଦର୍ଶନ କଲୁ। ଆଉ ଦର୍ଶନ କରିସାରିଲୁ, ଆଉ ଅଖଣ୍ଡ ବସା ହେଇଥିଲା ତ ଅଖଣ୍ଡ ଉଠାଲୁ, ଆଉ ତାର୍ ପରେ ଆମେ ଇଟା ରାତିରେ କିନି ବାହାରିଲୁ। ଆଉ ଟ୍ରେନ୍ର କିନି ଟିକେଟ୍ ଆମ୍କେ ଟିକେଟ୍ ହେଇଥିଲା, ବାକି କିନି ସିଟ୍ ନେଇ ମିଳିଲା। ସିଟ୍ ନେଇ ହେଲେ ତ ରାତିରେ ଯାଇନି ହୁଏ ଶୁଇକରି, ତ ସେଥିଲାଗି ବୋଲିକିନି ଆମେ ବସ୍ରେ ଯିମୁ। ଭଲ୍ଭୋ ବସ୍ ଗୁଟେ ଯେନ୍ ଯାଏସି ବଲାଙ୍ଗୀରରୁ ପୁରୀ ଡାଇରେକ୍ଟ, ତ ସେଥିରେ ଆମେ ଯିମୁ। ଆଉ ନୂଆ ବସ୍ ଷ୍ଟେସନ୍କେ ଆମେ ପହଞ୍ଚି ଆସିଲୁ ନ ଦେଖୁନ୍। ଆଉ ମୁଇଁ ବାହାରୁ ବାହାରୁ ଦେଖିଥିନି, ଭିତରୁ ଭିତରକେ ମିନି ଯାଇଥିଲି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯାଇଛୁ। ଆଉ ଫାର୍ଷ୍ଟ ଟାଇମ୍ ବସ୍ରେ ଆମେ ଯାଉଛୁ, କେବେ ବି ଆମେ ବସ୍ରେ ନେଇ ଯାଇଥିଲି। ଆଉ ଏତ୍କି ହଇରାଣ ଲାଗ୍ସି ବସ୍ରେ ଯେ ନେଇ କହୁନ, ସିଙ୍ଗଲ୍ ସିଙ୍ଗଲ୍ ସିଟ୍ ଥିଲେ ବି ଶୋଇକରି ଗଲୁ ବି ଫେର୍ ବି ବହୁତ ହଇରାଣ ଲାଗ୍ଲା, ତ ଦେଖୁନ୍। ଆଉ ନୂଆ ବସ୍ ଷ୍ଟେସନ୍କେ ଆମେ ଯେତେବେଲେ ଗଲୁ କିନି କେଭେ କେଭେ ବସ୍ ଆସି ତ କେଭେ କେଭେ ନେଇ ଆସି ବୋଇଲେ, ତ ଆମେ ଅନଲାଇନ୍ ଟିକେଟ୍ କରିଥିନୁ ଘରୁ। ଆଉ ମୁଇଁ ସବୁଆଡ଼େ ଟିକେ ଦେଖିଦେଉଛେ, ଦେଖୁନ୍ ନୂଆ ବସ୍ ଷ୍ଟେସନ୍ର ବହୁତ ବଢ଼ିଆ ବନିଛେ। ଆଉ ତାର୍ପରେ ଇନ ଟିକେ କିନି ଆମେ ଅପେକ୍ଷା କଲୁ, ଆଉ ଫେର୍ ଆମେ ସେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନ୍କେ ଗଲୁ। ତ ସେନ ବି ଲୋକ୍ କିନି ଟାକିଥିଲେ ବସ୍କେ ଯିବାର୍ ଲାଗି, ତ ସେନ ପଚାରାଲୁ, ଆମେ ପଚାରାଲୁ ବୋଇଲେ କିନି ଫୋନ୍ କଲୁ, ଆମେ ଫୋନ୍ କଲୁ ଫୋନ୍ କଲୁ ଯେତେବେଲେ କିନି 1:30 ବଜେ ବସ୍ଟା ପହଞ୍ଚିବା ବୋଇଲେ। ଆଉ ସେନ କିନି ସମସ୍ତେ ଅପେକ୍ଷା କରିଥିଲେ ପୁରୀ କି କେନ୍କେ ଯିବାର୍ ଲାଗି, ତ ସେନୁ ଆମେ ନମ୍ବର୍ ମାଗିକରି ଫେର୍ ଆମେ ଫୋନ୍ କଲୁ। ଆଉ ଦେଖୁନ୍ 2 ପୁରା ବସ୍ ହେଲା, 1:30 2 ବସ୍ ହେଲା, ଆଉ ଇଟା ବସ୍ଲୁ। ଆଉ ମୁଁ ଭିଡ଼ିଓ ଟିକେ କରିଥିଲି, ଆଉ ଇଟା ଆମେ କିନି କଟକ କି ଭୁବନେଶ୍ୱର ଯାଇଥିଲୁ ନ, ଇଟା ଟିକେ ସକାଳ ସକାଳ ପୁରା ପହଞ୍ଚ ହେଇଥିଲା। ଆଉ ମୁଁ ଭିଡ଼ିଓ କରିଥିଲି, ଆଉ ବସ୍ରେ ଯିବାରଟା ବହୁତ କହିବ ଦେହି ପୁରା ବହୁତ ଏତେ ଦର ଥିସି ଦିନେ କହିଲୁ, କେବେ ବି ଆମେ ଏନ୍ତା ଲମ୍ବା ସଫର ବସ୍ରେ ନେଇ କରିଥିଲୁ, ଫାର୍ଷ୍ଟ ଟାଇମ୍ ବସ୍ରେ ଏଇଟା କରିଛୁ। ଆଉ ଟ୍ରେନ୍ରେ ଯିମୁ ବୋଲିକରି ଭାବିଥିଲୁ, ବାକି କିନି ସିଟ୍ ନେଇ ହେଇପାରିଲା, ତ ଆମେ କିନି ଇଟା ବୋଲବୋ ବସ୍ରେ ଆମେ ଯାଉଛୁ ବଲାଙ୍ଗୀରରୁ। ଆଉ ଆମର ପାଟନାଗରରୁ ବି ଅନଲାଇନ୍ କରିଥିଲୁ, ବାକି ହେଇପାରିଲା, ସିଟ୍ ନେଇ ମିଳିଲା। ଆଉ ଆମ ନିନିର ବି କିନି ଛୁଟି ସରିଯାଉଥିଲା ନ, ତ ସେଥିଲାଗି ବୋଲିକରି ଆମେ କିନି ବସ୍ରେ ହିଁ ପଲାନୁ। ଆଉ ସକାଳେ କିନି 12 ଆଡ଼େ ହେନ୍ତା ପହଞ୍ଚିଲୁ ପୁରୀକେ। ଆଉ ଆପଣମାନେ ଭିଡ଼ିଓ ଦେଖୁନ୍, ମୁଇଁ ଟିକେ ଟିକେ ଭିଡ଼ିଓ କରିଛେ, ଆଉ କେନ୍ କେନ୍କେ ଆମେ ଦର୍ଶନ କଲୁ, କେନ୍ କେନ୍ ଆଡ଼େ ଗଲୁ ବୁଲୁ, ସବୁ ଗୁଟେ ଗୁଟେ କରି ଭିଡ଼ିଓମାନେ ଆସ୍ବା। ଆଉ ଲେଟ୍ ବି ହେଇଗଲାନ ଭିଡ଼ିଓ ମୋର ଦେବାରଟା, ବୋଲେ ଆଗରୁ ଭିଡ଼ିଓମାନେ ସବୁ ଥିଲା, ତ ସେ ଭିଡ଼ିଓ ଆଗ ଦେଇଦେସି, ଆଉ ତାର୍ ପରେ ଭିଡ଼ିଓମାନେ ଛାଡ଼ମି ବୋଲି ଭାବନି। ତ ଦିନେ ଛଣା ଦିନେ ତ ଭିଡ଼ିଓମାନେ ଯାଉଛେ, ଆପଣମାନେ ଦେଖିବେ। ଆଉ ଯେନ୍ ଯେନ୍ ଜାଗା ବି ଆମେ ଆଗରୁ 2022 ଆମେ ଯାଇଥିଲୁ, ତ ସେ ଜାଗା ଆମେ ନେଇ ଯାଇ, ଇଟା ଅଲଗା ଅଲଗା ଜାଗା ମାନେ ଯେନ୍ ଜାଗା ନେଇ ଦେଖିଥି ସେ ଜାଗା ମାନେ ଆମେ ଗଲୁ। ଆଉ ବହୁତ ବଢ଼ିଆ ଲାଗ୍ଲା, 4-5 ବୁଲାବୁଲି କଲୁ, ତ ଆମେ କିନି 4 ମେ ପିଲା ଯାଇଥିଲୁ ନ। ଆଉ ଏନ୍ତା ଜାଗା ମାନେ ନୂଆ ନୂଆ ଜାଗା ମାନେ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ତ ଦେଖୁନ୍ ସବୁଆଡ଼େ ମୁଇଁ କରିଛେ ଭିଡ଼ିଓ। ଦେଖୁନ୍ ପୁରା ସକାଳ ପେଇଥିଲାନ, ଆଉ ଖରା ବି କରିଥିଲାନ, ତ
ବହୁତ ବଢ଼ିଆ ଲାଗୁଛି ସିନ୍ ମାନେ ସବୁଆଡ଼େ। ତାପରେ ଏଇଟା କିନି ଆମେ ବେଶୀ ଟାଇମ୍ ନି ଥାଇ ଘଣ୍ଟେଇ କିତି ଖାଲି ଥିଲା ପହଞ୍ଚିବାର ଲାଗି। ତ ଇନ ବସିରେ କାଣା ଆଉ ଭଏସ୍ରେ କଥା ହେଇପାରବେ, ତ ମୁଁ ଏନ୍ତା ହିଁ କରିଥିନି, ଭଏସ୍ ଓଭର ପଛେଇଦେମି ବୋଲିକରି। ଆଉ ଗଲୁ ଆମେ ତ ବସ୍ ଷ୍ଟେସନ୍କେ, ବସ୍ ଷ୍ଟେସନ୍ରୁ ଫେରିକି ଆମେ ଗୋଟିଏ ଲଜ୍ ଟି ଭଡ଼ା ନେବାର୍ ଲାଗି ଜଗନ୍ନାଥ ମନ୍ଦିର ପାଖକେ ଗଲୁ। ଯେ ସେନ କିନି ଆମର ନିନି ବାବୁ ଲଜ୍ ମାନେ ସବୁ କିନି ବାହାନିସନ୍ ଦୁଇଟା, ସେ ତାଙ୍କର ହିସାବରେ ସେଟା ରହିବାର ପଡ଼ସି। ତ ସେନ ବି ବାହାନିଲେ ଲଜ୍ ମାନେ, ଆଉ ଏସିର ରୁମ୍ ଦୁଇଟା ନେଲୁ ଆମେ। ତ ଜଗନ୍ନାଥ ମନ୍ଦିରନୁ ଫିର୍ ଆମେ ପଲେଇ ଗଲୁ ସି ବିଚ୍କେ। ସି ବିଚ୍ ପାଖେ ଆମେ ଲଜ୍ରେ ରହିଲୁ। ଆଉ ସେନ କିନି ରହିବ ଯେ ଏନ୍ତା ଚାରି ଜଣ କିନି ଗୋଟେ ରୁମ୍ରେ ରହିନି ହୁଏ, ବେଡ଼୍ ବି ଛୋଟ ଛୋଟ ଥିଲା। ତ ଦୁଇଟା ରୁମ୍ ଆମେ ହେଥିର୍ଲାଗି ନେନୁ। ଆଉ ଇଟା ଦେଖୁନୁ ପଲେଇ ଆସୁନୁ, ଇଟା ଗୋଟେ କେନ୍ ଜାଗା ଯେ ବୋଲେ ଇଟା ପୁରୀ ପାଖକେ ନୁ ଇଟା ପଲେଇ ଆସିଥିନୁ, ବେଶୀ ଦୂର ବି ନେଇଥାଇ, ଟିକେ ହେନ୍ତା 10 ମିନିଟ୍ କି 5 ମିନିଟ୍ ହେନ୍ତା ଥିଲା। ଆଉ ଇଟା ଦେଖୁନୁ ବସ୍ ଷ୍ଟେସନ୍କେ ପଲେଇ ଆସୁନୁ ପୁରୀର। ଆଉ ଜଗନ୍ନାଥ ମନ୍ଦିର ଇନୁ କିନି 1 କିଲୋମିଟର କି କେତେ ଥିଲା, ବେଶୀ ଦୂର ବି ନେଇଥାଇ। ଆଉ ଜଗନ୍ନାଥ ମନ୍ଦିର ପାଖେ ରହିବାର ମନ ଥିଲା ଯେ ଆମର ଛୁଆମାନେ ନେଇ ବୋଇଲେ ସି ବିଚ୍ ଦେଖାବାର ଲାଗିକିନି ସେନ ହିଁ ଆମେ ପାଖେ ରହିମୁ ବୋଇଲେ, ଆଉ ସେନ ହିଁ ଫେରିକି ଆମେ ଗଲୁ। ହେନ୍ତା ହେନ୍ତା କରି ପୁରା ଆମକେ କିନି 12:30 ହେଇଗଲା। ଇନ ବସ୍ ଷ୍ଟେସନ୍ରେ ଯେତେବେଳେ ଉତିରି କରି ଗଲୁ ଆମକୁ 12:30 ହେଇଗଲା। ଆଉ ସେନ ଗଧା ପଧା ସବୁ ରେଡ଼ି ହୁନ୍ ହୁନ୍ ପୁରା 2 ବାଜିଲା। ଆଉ ଇଟା ଆମେ ଫେରିକି ଗୋଟେ ଅଟୋରେ ଯାଉଛୁଁ, ସେ ସି ବିଚ୍ ନିକେ ଯାଉଛୁ। ଇନ ବି ଦେଖି ଦେଖିଲୁ ରୁମ୍ ମାନେ ସବୁ, ତ ବେଶୀ ବେଶୀ ରେଟ୍ର ଥିଲା, 3,000, 4,000, 5,000 ବି। ଆଉ ଇନ ବି ରହିଥିଲେ ହେଇଥିତା, ବାକି ଆମର ଛୁଆମାନେ ନେଇ ବୋଇଲେ ଭିତରେ ନାଇଁ, ସେ ସମୁଦ୍ର କୂଲେ ପାଖେ ହେନ ରହେମା ବୋଇଲେ। ଆଉ ଇନୁ ଘରୁ ବି ସର୍ଚ୍ଚ କରା ହେଇଥିଲା ସବୁ ହୋଟେଲ୍ ମାନେ, କେନ୍ ହୋଟେଲ୍ କେନ୍ତା କାଣା ବୋଲିକରି। ତ ହୋଟେଲ୍କେ ଆମେ ଇଟା ଆସୁନୁ ଦେଖୁନୁ, ଇଟା ସି ବିଚ୍ ପାଖେ ରାଜ ହୋଟେଲ୍ ବୋଲି ଇଟା, ତ ବହୁତ ବଡ଼ ହୋଟେଲ୍ଟି, ଇନ ରେଷ୍ଟୁରାଣ୍ଟ ବି ଅଛେ। ତ ଇ ପାଖେ ଫେରିକି ବିନା ପିଆଜ ଲସୁଣର ବି ଖାନା ପିନାର ସବୁ ଥିଲା, ତ ସେନ୍କେ ଆମେ ଫେର୍ ଗଲୁ। ହେଲେ ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ଦିନାଜ ରାଉ ସ୍ୱାଗତ କରୁଛି ଆପଣମାନଙ୍କେ ଫେର ଗୋଟିଏ ନୂଆ ଭିଡ଼ିଓକେ। ଆଉ ଆମେ ପହଞ୍ଚି ଆସୁନୁ ପୁରୀ, ଆଉ ସି ବିଚ୍ ପାଖେ ଆମର ଲଜ୍ଟା ଅଛେ। ଆଉ ମୁଇଁ ଦେଖାମି ଆପଣମାନଙ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଉ କଥା କଥା ଫେର୍ କର୍ମା। ଟାଇମ୍ 12 ବାଜିଲାନ। ପହେଲା ଆମେ କିନି ଇଟା ବେଡ଼ରୁମ୍ ମାନେ ଦେଖୁନୁ କେନ୍ତା କାଣା ଅଛି ବୋଲିକରି, ଆଉ ତାର୍ ପରେ ହେଥର ଫର୍ମ ଭରିଲି, ଆଉ ସିଗ୍ନେଚର୍ ପତର କରିକରି ସେ ଆଧାର କାର୍ଡ଼ ସବୁ ଦେଖିଲି। ଆଉ ତାର୍ ପରେ ହେଥର କିନି ଆମେ ଆସୁନୁ ଦେଖୁନ୍ ରୁମ୍ ଭିତରକେ। ତ ମୁଇଁ ସବୁଆଡ଼େ ଟିକେ ଦେଖି ଦେଉଛେ, ଆଉ ଚାରି ଜଣ କିନି ଇତି ଗୋଟେ ଥିରେ କିନି ଶୋଇନି ହୁଏ, ହେନ୍ତା ଅଛେ ସବୁ। ଯେତ୍କି ବି ଆମେ ଦେଖିନୁ କିନି ହୋଟେଲ୍ ମାନେ ଯେତ୍କି ବି ପୁରୀରେ ଦେଖୁନୁ ସବୁ ହେନ୍ତା, ବେଶୀ ବଡ଼ ବଡ଼ ନେଇଥାଇ। ଆଉ ବେଡ଼୍ ମାନେ ବି ସବୁ ହେନ୍ତା, 2 ଜଣ 3 ଜଣ ଶୁଇହେବା ହେତ୍କିଟି ଖାଲି ଥିଲା। ତ ଆମକୁ 2ଟା ରୁମ୍ କିନି ବୁକ୍ କରବାର୍ ଲାଗି ପଡ଼ିଲା, ତ 2ଟା ଆମେ ନେଲୁ। ତ ଇଟା ତଲେ ଆଉ କିନି ଉପରେ 2ଟା ନିଆ ହେଲା। ଆଉ ଇଟା କିନି ସି ବିଚ୍ ପାଖେ ନ ପୁରା ପାଖେ ଚାଲି ଚାଲି ଯିବେ ହେନ୍ତା। ଆଉ ତାର୍ ପରେ ଦେଖୁନ୍ ଫ୍ରେଶ୍ ହେଲୁ, ଆଉ ତାର୍ ପରେ ଇଟା ରେଡ଼ି ହେଇଗଲୁ ଆମେ। ପହେଲା ପିଠ ପୂଜା କରିଯିମା, ତାର୍ ପରେ ଯେ ଦର୍ଶନ କରିଯିମା ସନ୍ଧ୍ୟାରେ। ଦର୍ଶନ କରବାଟା ଆଉ ଗୋଟେ ଭିଡ଼ିଓରେ ଆସ୍ବା, ଆପଣମାନେ ଦେଖିବେ। ତ ଇଟା କିନି 2 ବାଜିଯାଇଥିଲା ଟାଇମ୍ରେ, ଏତ୍କି ଜୋର୍ ଭୋଗ ଲାଗୁଥିଲା ଯେ ନି କହୁନୁ, ଫେର୍ କିଛି ବି ନି ଖାଇଥାଇ। ତ ଆସିଲୁ, ବ୍ରସ୍ କଲୁ, ଆଉ ତାର୍ ପରେ ଗଧା ପଧା କରିକରି ତାର୍ ପରେ ଇଟା ଆମେ ରେଡ଼ି ହେଇକରି ବାହାରିଛୁ ଖାଇଯିବାର୍ ଲାଗି ଦେଖୁନ୍। ଆଉ ଇ ପାଖେ ଅଛେ ବିନା ପିଆଜର ଇଟାର ହୋଟେଲ୍ ଅଛେ, ଆଉ ଇ ଯେନ୍ ହୋଟେଲ୍ରେ ଆମେ ରହେନୁ ଇଟା ରାଜ ହୋଟେଲ୍ରେ, ହେନ ବି କିନି ରେଷ୍ଟୁରାଣ୍ଟ ଅଛେ, ସେ
ହେ ଭିତରେ ନ ରେଷ୍ଟୁରାଣ୍ଟ ଅଛେ ତ ସେନଟା ତ ଲେସୁନ ପିଆଜ ସବୁ ନନ୍ଭେଜ୍ ଟାଇପ୍ର ସବୁ ଅଛେ ତ ସେଥିଲାଗି ବୋଲିକରି ଆମେ କିନି ବିନା ପିଆଜ ଲେସୁନ୍କେ ହୋଟେଲ୍ ଗୁଟିକେ ଇଟା ଗଲୁ ଆଉ ଇଟା ଗଲୁ ଟିକେ ଚାଲିକରି ଆଉ ମେନ୍ ରୋଡ଼୍କେ ଆଉ ତାର୍ପରେ ଆମେ ଫେର୍ ଘାଇକିନି ଅଟୋ ଗୁଟେରେ ଗଲୁ ଆଉ ବ୍ୟାଟ୍ରିକ୍ର ଅଟୋମାନେ ସବୁ ଚାଲୁଛେ ଆଉ ସାଧା ଅଟୋ ବି ସେ ଡିଜେଲ୍ କି ପେଟ୍ରୋଲ୍ର ବି ତ ଇଟା ଆମେ ଯାଉଛୁଁ ଦେଖୁନ୍ ଆଉ ବହୁତ ବଢ଼ିଆ ଖାନା ବି ମିଳିଥିଲା ସେନ ଯେତେବେଳେ ଗଲୁ ଆଉ ଖରା ବି ଜୋରଜାତ ଖରା କରୁଥିଲା ଆମେ ଯେତେବେଳେ ଗଲୁ ଆଉ ଯେତେ ଦିନ ବି ରହିନୁ ବହୁତ ଖରା କରୁଛି ପୁରା 4-5 ଦିନ ତ ଆମେ ଗଲୁ ଆଉ ସେନ ଦେଖିଲୁ ପୁରା ଯେ ବହୁତ ବଢ଼ିଆ ସଫା ସୁତର ସବୁ ବହୁତ ବଡ଼ ହୋଟେଲ୍ ଗୁଟି ବି ଆଉ ସେନ ଖାନା ପିନା ଖାଇକରି ଫେରିକି ଆମେ ରେଷ୍ଟ କଲୁ ଆଉ ସନ୍ଧ୍ୟାକେ ଯାକ ଆମେ ଦର୍ଶନ କଲି କରିଗଲୁ ଜଗନ୍ନାଥ ମନ୍ଦିରକେ ତ ଆଉ ଗୋଟେ ଭିଡ଼ିଓରେ ଆସିବା ଆପଣମାନେ ଦେଖିବେ ଆଉ ଏଇ ହୋଟେଲ୍ର ନାଁ ହେଉଛି ଟକାତୁଆ ହୋଟେଲ୍ ଆଉ ତଲେ କିନି ଦେଖୁନ୍ ମିଠା ଏନ୍ତା ଜିନିଷମାନେ ସବୁ ଆଉ ଉପରେ କିନି ଲଞ୍ଚର ସବୁ ଆଉ କିନି ଗୋଟେ ଥାଳି କି କିନି ହେନ 300-350 ଟଙ୍କା ପଡ଼ିଥିଲା ତ ମୁଁ ସବୁଆଡ଼େ ଦେଖେଇ ଦେଉଛି ଆପଣମାନଙ୍କେ ଆଉ ବହୁତ ବଢ଼ିଆ ବି ଖାନାପିନା ବହୁତ ଭଲ ଲାଗ୍ଲା ଆଉ ଆମର ଛୁଆମାନେ ଏଇଟା କାଁ କେଁଟା ଖାନାପିନା ସବୁ ଦେଖୁଛନ୍ କାଣା ଖାଇମୁ କେନ୍ତା କର୍ମୁ କହିକରି ଦେଖୁନ୍ ଆଉ ଥାଳି ପୁରା ଭରପୁର ହେ ଆଉ ଗୋଟେ ଥାଳିକି 300-350 ହେନ୍ତା ସବୁ ପଡ଼ିଥିଲା ଭିଡ଼ିଓ କିନ ରଖମା ଜୁହାର ଜୟମା ସମଲେ ଜେ ଶ୍ରୀରାମ ରାଧେ ରାଧେ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବି।